नमस्कार मु संतोष आपण देखुछंती अर्गस बिग ब्रेकिंग दर्शक बंधु बिग ब्रेकिंग रे एक गुरुत्वपूर्ण प्रसंग को नै हमर पुणी आलोचना जळेश्वर थाना आईआईसी को समेत जणे दलाल औरफ जणे ओकिलो एवं आउ जणे ड्रग्स माफिया ये तीन जनकर फोन रे कथोपकथन को नै पूरा चर्चा जोर धरिला चर्चा जोर धरिबा परे आईजी सांगे सांगे तदंत निर्देश देले एवं एडिशनल एसपी मध्ये तदंत कले ता भितर एडिशनल एसपी मध्ये स्पष्ट कले या भितर धनेश्वर साहू जे अछंती जळेश्वर आईआईसी एबे आउ नाहंती से निलंबित करिसंती ए ट्वीट आमे देखौछु ए होछि डीजीपी ओडिसा पुलिस श्री अभयंकर ट्वीट तांकू जो निशा कारबार सहित तांकर संपृक्ति थिबा नै तांकू वर्तमान निलंबन कर जायछि तबे दर्शक बंधु एटी गोटिए प्रश्न आसुछि प्रकृत रे पुलिस उपरे जो भरोसा पुलिस उपरे जो आशा रहिछि केवल ए घटना रे निलंबन करबा आईआईसी को गोटे बड़ कार्यानुष्ठान की परवर्ती मुहूर्त रे निलंबन परे पुणी निजुक्ति पाइबा किछि बड़ कथा हबो कि एमती अनेक प्रसंग रे आमे आलोचना करछु निजे अवसर प्राप्त पुलिस डीजी मध्ये कहउछंती कमिटी अनुसार तांकू जेल मध्ये 2 वर्ष किंबा वर्षे जिबाकू पड़िबो तबे आउ गोटे ऑडियो क्लिप आमे सुनैबु एवं से ऑडियो क्लिप रे एबुली सांघातिक कथा आसीछि जे थाना पुलिस चोर सब सेटिंग अछंती तापरे भी काहे कि मोर गाड़ी अटकी गेला तो दर्शक बंधु एटी कथा कोई रखे को चाहूछु ड्रग्स माफिया रो गाड़ी थाना रे अटकी से दलाल को धमक दउची मु पैसा दैची सब सेटिंग कला परे काहे कि मो गाड़ी अटकी कथाटा हुए तो आपन को आश्चर्य लागुतबो जे चोर पुलिस एटी कोन सब भाई भाई तबे ऑडियो ऊपर आसंतु नजर पकेबा तापरे उत्तर आपन आपे आपे पाइछबे हेलो हां दादा कुसु कहू जी हां बेटा को कहू जी दादा खराब भाइबोनी हला सबू तो सेटिंग हेई सारी जी थाना पुलिस चोर सब सेटिंग तापरे मोर मोर माने बेल हेलानी मोर गाड़ी अटकी रहा सब किस कथा मत कह तो बेल हाईकोर्ट रु आणिक रखी हाँ तो परमिशन करा गाड़ी गाड़ी को कथा मत आज सन्या बेल गाड़ी टा दियो ठीक अच्छे तुम फोन कर दियो लुक पठी गाड़ी पर्व किस मन पर्व किस मन चोर मान किसी पर्व हुए जान कि दर्शक बंधु आज जो जळेश्वर आईआईसी जे धनेश्वर साहू अछंती तांकु डीजीपी पुलिस निलंबित करिसंती सत किंतु आम मनरे गोटे प्रश्न आसुची जो पुलिस को आमे आशा भरोसा को नौछंती जो पुलिस रो सुरक्षा बल रे आमे राती काटुछंती दिन काटुछंती से पुलिस रो सेटिंग केवळ भाबरे ए ऑडियो रे परिप्रकाश होची ए ऑडियो देखि साला परे पूरा घटना आपण मध्ये बुझी पारथुबे सीधा सडक जीवा बालेश्वर बालेश्वर आम सहित जोड़ी छथि हम प्रतिनिधि प्रकाश महांती प्रकाश ये जो घटना जे पुलिस चोर सब सेटिंग काहीं कि मो गाड़ी आसलानी ता सहित चोर धमकाउची उभय वकिल बा दलाल को कथा आसुची एथिरे जने भूमिका रे अछंती एवं जने पुलिस मध्ये अछंती चोर पुलिस को धमकाउची एका देखिले गोड़ भांगी देबी से आईआईसी होंतु कि से दलाल होंतु कि वकिल होंतु किछि मानिबी नै काहीं कि ये प्रकोप प्रकृत रे जदि टंका नै ए माने ड्रग्स व्यापार करबा को छाड़ी देबे चोर तो एंति बापरे कथा पाया तो स्वाभाविक आ अन्य पटे निलंबन कार्यानुष्ठान यथार्थ की देखु संतोष जितेबाड़ ए जो पुलिस बाबू आउ जो ड्रग्स माफिया जो वार्तालापर भिडियो जो भाइराल आला प्रथम आम आईजी जो पूर्वांचल आईजी अच्छा दृष्टि आकर्षण करूँ से आमको प्रतिश्रुति देते कि ए विषय में पुंगखानुपुंख तदंत करी और परवर्त समय दोषी जी थी ता विरुद्ध कार्यानुष्ठान ठीक परवर्त समय आईजी ए घटना को समस्त शुणिले एसपी को निर्देश दे एसपी निर्देश क्रमे जड़े एडिशनल एसपी तुरंत तदंत गले तदंत रिपोर्ट परे सेटी मध्ये निजे एडिशनल एसपी स्वीकार कले कि ए जो ऑडियो टी वायरल होची ए ऑडियो टी जळेश्वर थाना आईआईसी धनेश्वर साहूकर एवं ता परवर्ती समय आज देखिबे पुलिस डीजी निजे ए घटना को देखी जंती जे कि एबळी भाबे जने पुलिस ऑफिसर जने जो ड्रग्स माफिया कथा कह जाउची एवं आउ जने दलाल कथा कह जाउची जे कि वर्तमान पर्यंत स्प
ସ୍ପଷ୍ଟ ହେଇନାହିଁ ଯେ ପ୍ରକୃତରେ ସେ ଡ୍ରଗ୍ସ ମାଫିଆ କିଏ ଏବଂ ଯେଉଁ ମଧ୍ୟସ୍ଥି କରୁଥିବା ଲୋକଟି କିଏ ଏବଂ ଏ ପୋଲିସ ବାବୁଙ୍କ ସହିତ କ'ଣ କ'ଣ ସବୁ କଥା ହେଇଥିଲା ଏହାର ଚେହେରା କେତେ ଯାଏ ଅଛି କିନ୍ତୁ ଏ ପରବର୍ତ୍ତୀ ସମୟରେ ଡିଜି ଏହାକୁ ନିଜେ ନିଲମ୍ବନ କରିଛନ୍ତି ବା ସସ୍ପେଣ୍ଡ କରିଛନ୍ତି କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯଦି ସସ୍ପେଣ୍ଡ ହେଇଯାଆନ୍ତି ପ୍ରକୃତରେ ଯେ ଡ୍ରଗ୍ସ ମାଫିଆମାନେ ଯେଉଁଭଳି ଭାବେ ବାଲେଶ୍ୱର ଜିଲ୍ଲା ଆପଣ ଦେଖିବେ ଆଜ୍ଞା ପୁରା ପେଣ୍ଠସ୍ଥଳୀ ଆମେ କାଲି ମଧ୍ୟ ବହୁତ ଲୋକଙ୍କର ପ୍ରତିକ୍ରିୟା ନେଉଥିଲୁ କି ଯୁବପିଢ଼ିମାନଙ୍କରୁ ନଷ୍ଟ କରିବାରୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି ବର୍ତ୍ତମାନ ଏ ଡ୍ରଗ୍ସ ଯଦି ଏ ଭୂମିକାକୁ ସମ୍ପୂର୍ଣ୍ଣ ଭାବେ ପୋଲିସ ଅଫିସରମାନେ କାର୍ଯ୍ୟ ସମ୍ପାଦନ କରନ୍ତି ବା ଏହାକୁ ପ୍ରୋତ୍ସାହନ ଦିଅନ୍ତି କେବଳ ନିଲମ୍ବନ କରିଦେଲେ ହେବ ନାହିଁ ବା ତଦନ୍ତ ପ୍ରକ୍ରିୟା ଏ ନେଇକି ଆଜି ସକାଳେ ମଧ୍ୟ ଆମେ ଏସ୍ପିଙ୍କ ସହ ଏସ୍ପିଙ୍କ ପ୍ରତିକ୍ରିୟା ନେଇଥିଲୁ ଏସ୍ପି ମଧ୍ୟ କହିଥିଲେ କି ଯେ ତଦନ୍ତ ପ୍ରକ୍ରିୟା ଚାଲିଛି ପ୍ରକୃତରେ ଏହାର ଚେହେରା କେତେ ଯାଏ ଲମ୍ବିଛି ଏସବୁ ଘଟଣାରେ କିଏ କିଏ ସମ୍ପୃକ୍ତ ତ ଏସବୁ ତଦନ୍ତ ପରିସରକୁ ଆସିବ ତାଛଡ଼ା କେବଳ ପୋଲିସ ବାବୁଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ ଯୋଉ ଦଲାଲ କଥା କୁହାଯାଉଛି ଏବଂ ଯୋଉ ଡ୍ରଗ୍ସ ମାଫିଆ କଥା କହୁଛି ତାଙ୍କ ବିରୁଦ୍ଧରେ ମଧ୍ୟ ମାନେ କାର୍ଯ୍ୟାନୁଷ୍ଠାନ ନିଆଯିବ କିନ୍ତୁ କଥା ଉଠୁଛି କେବଳ ନିଲମ୍ବନ ହେଇଗଲେ ହେବ ନାହିଁ କାହିଁକିନା ଯୋଉଭଳି ଭାବେ ଏନ୍ଡିପିଏସ୍ ଆକ୍ଟରେ ନିୟମ ରହିଛି ଏବଂ କଡ଼ାକଡ଼ି ଭାବେ ନିୟମ ରହିଛି କଥା ଆସୁଛି ଯଦି ଆଇଆଇସି 2 ଲକ୍ଷ ଟଙ୍କା ନେଇସାରିଛନ୍ତି କଦଳୀ ଗାଡ଼ିରେ ମାଲ୍ ଏଣ୍ଟ୍ରି କରିଛି 7.5 କିଲୋର ଡ୍ରଗ୍ସ ବାଲେଶ୍ୱର ଭିତରକୁ ଏଣ୍ଟ୍ରି କରିଛି ଏକଥା ନିଜେ କହୁଛନ୍ତି ଆଇଆଇସିଙ୍କ ମୁହଁରେ ସ୍ୱୀକାର କରୁଛନ୍ତି ସେ ଦଲାଲ ସେ ଚୋରକୁ କହୁଛନ୍ତି କେବଳ ଯେ ଆଇଆଇସି ଟଙ୍କା ନେଇକି ଇଏ ସବୁ ଘଟଣାକୁ ଚର୍ଚ୍ଚା କରିବା ପାଇଁ ଏ କାରବାର ଚାଲିବା ପାଇଁ ଛାଡ଼ି ଦେଉଥିବେ ତାହା ତ ନୁହଁ କିଛି ତଳିଆ ଅଫିସର ମଧ୍ୟ ଥିବେ କିଛି ଉପର ଅଫିସର ମଧ୍ୟ ଥିବେ କେବଳ କାହିଁକି ଆଇଆଇସି ଆଉ ସମସ୍ତଙ୍କ ଲିଙ୍କ କେବେ ବାହାର କରିବ ପୋଲିସ କିଏ କିଏ ୟା ଭିତରେ ସମ୍ପୃକ୍ତି ଅଛନ୍ତି କେବଳ ନିଲମ୍ବନ ବର୍ତ୍ତମାନ ଯଥେଷ୍ଟ ନୁହଁ ବୋଲି ସାଧାରଣରେ ପ୍ରଶ୍ନ ଉଠିଲାଣି ନିଶ୍ଚିତ ଭାବେ ସନ୍ତୋଷ ଦେଖନ୍ତୁ ଏହାକୁ ନେଇ ଗୋଟେ ବଡ଼ ପ୍ରଶ୍ନ କାହିଁକିନା କେବଳ ନିଲମ୍ବନ କରିଦେଇକି ଚୁପ୍ ବସିଗଲେ ହେବ ନାହିଁ ନିଲମ୍ବନ ଗୋଟେ ପନିସମେଣ୍ଟ ନୁହେଁ ଏକଥା ବିଭିନ୍ନ ବାଲେଶ୍ୱର ଜିଲ୍ଲାରେ ବିଭିନ୍ନ ବୁଦ୍ଧିଜୀବୀ ମହଲରେ ମଧ୍ୟ ଚର୍ଚ୍ଚାକୁ ଆସିଲାଣି କାହିଁକିନା ନିଲମ୍ବନ କରିଦେଲେ ହେବ ନାହିଁ ବା ସସ୍ପେନ୍ସନ୍ କରିଦେବ ନାହିଁ ଏହା କିଛି ଦିନ ପୂର୍ବରୁ ଅର୍ଥାତ୍ 2019 ସେଭଳି ଏକ କେସ୍ ହେଇଥିଲା ଯେ କି ଏସ୍ଟିଏଫ୍ ଏସ୍ସି ସାହକ ରାଜା ଯେ ଡ୍ରଗ୍ସ ମାଫିଆ ଅଛି ତାକୁ ଯେତେବେଳେ ଚଢ଼ଉ କରୁଥିଲା ତା ବିଭିନ୍ନ ସମୟରେ ସେ ଖସି ଯାଉଥିଲା ସେଥିରେ ସହଯୋଗ କରୁଥିଲେ ସହଦେବ ଖୁଣ୍ଟା ଆଦର୍ଶ ଥାନାରେ 2 ଜଣ କର୍ମଚାରୀ ପୋଲିସ କର୍ମଚାରୀ ଜଣେ ହାବିଲଦାର ଆଉ ଜଣେ କନେଷ୍ଟେବଲ ତାଙ୍କୁ ମଧ୍ୟ ସେତେବେଳେ ଗିରଫ କରାଯାଇଥିଲା ଏବଂ ନିଲମ୍ବନ ସସ୍ପେଣ୍ଡ କରାଯାଇଥିଲା କିନ୍ତୁ ପରବର୍ତ୍ତୀ ସମୟରେ ଆଜି ଦେଖିବା ପାଇଁ ମିଳୁଛି ସେହିମାନେ ଅନ୍ୟ ଥାନାରେ କାର୍ଯ୍ୟ କରୁଛନ୍ତି ଠିକ୍ ସେହିଭଳି ଆଜି ଯେଉଁଭଳି କରାଯାଇଛି ଯେ କି ଜଳେଶ୍ୱର ଥାନାରେ ଆଇଆଇସି ଆମେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା କହିବା ପାଇଁ ଚାହିଁବୁ କେବଳ ଡ୍ରଗ୍ସ ଯେ କେବଳ ସେ କଦଳୀ ଗାଡ଼ି ଦେଇକି ବା ରାସ୍ତା ଦେଇକି ଆସୁଥିଲା ନୁହେଁ ପାଣି ବାଟେ ମଧ୍ୟ ଡ୍ରଗ୍ସ ଆସୁଛି ଯେ କି ସେଠି ମେରାଇନ୍ ଥାନା ପୋଲିସକୁ ବର୍ତ୍ତମାନ ସନ୍ଦେହ ଘରକୁ ମଧ୍ୟ ଅଣାଯାଇପାରେ କାହିଁକିନା ଆପଣ ଦେଖୁଛନ୍ତି ମେରାଇନ୍ ପୋଲିସ ଯେଉଁ ଅଛି ସେଠି ଯେଉଁ ମାଛ ଧରିବା ପାଇଁ ଯେଉଁମାନେ ଯାଉଛନ୍ତି ସେଠି ଯେଉଁମାନେ ଆସୁଛନ୍ତି ତ ସେଥିରେ ମଧ୍ୟ ଡ୍ରଗ୍ସ କାରବାର ହେଉଛି କେବଳ ସେଇ ଗୋଟେ ଜାଗା ନୁହେଁ ଯେ କି କଦଳୀ ଗାଡ଼ିରେ ଡ୍ରଗ୍ସ ଆସୁଛି କିନ୍ତୁ ଏଭଳି ଭାବେ ଯେଉଁ ପୋଲିସ ବାବୁମାନଙ୍କର ପୂର୍ଣ୍ଣ ସହଯୋଗ ଯେତେ ପର୍ଯ୍ୟନ୍ତ ନ ରହିଥିବ ତ ମାଫିଆମାନେ ଏଭଳି କାର୍ଯ୍ୟ କରିପାରିବେନି ଆପଣ ଦେଖୁଛନ୍ତି ଯେଉଁ ଦଲାଲ ଜଣକ ବା ଡ୍ରଗ୍ସ ମାଫିଆ ଜଣକ କି କହୁଛନ୍ତି ମୋ ଗାଡ଼ି ନେଲ ମୁଁ 2 ଲକ୍ଷ ଟଙ୍କା ଦେଲିଣି କେଉଁ ଭଳିଆ ତମେ ସେଟିଂ କରୁଛ ଇଏ ସେଟିଂ ମୁଁ କିଛି ବୁଝିପାରୁ ନାହିଁ ମୋତେ ଆଉ ଥରେ ଭିତରକୁ ପୁରି ଦିଅ ଏସବୁ କଥା ଆପଣ ନିଜେ ଦେଖୁଛନ୍ତି ଆଇଆଇସିଙ୍କର ପୂର୍ବରୁ ଯେ ଭଏସ୍ ଆପଣ ଦେଖୁଛନ୍ତି ତାକୁ ଯେତେବେଳେ ସେ ଗାଡ଼ି ଭାଇ କହୁଛି ମୁଁ 2 ଲକ୍ଷ ଟଙ୍କା ଦେଇସାରିଛି 5 ଆଉ 3 ଲକ୍ଷ ଟଙ୍କା ଦେବି ମୋତେ ସମୟ ଦିଆଯାଉ ଏସବୁ କଥା କହୁଛନ୍ତି ଆଇଆଇସି ଅଶ୍ରାବ୍ୟ ଭାଷାରେ ତାଙ୍କୁ ଗାଳି ଗୁଲଜ କରୁଛନ୍ତି ସେ ଅଡିଓ ମଧ୍ୟ ଆମେ ଦର୍ଶକମାନଙ୍କୁ ଦେଖେଇ ସାରିଛୁ ଯେଉଁ 7ଟି ଅଡିଓ ଅଛି ଏ 7ଟି ଅଡିଓକୁ ଯଦି ପୁଙ୍ଖାନୁପୁଙ୍ଖା ଭାବେ ତଦନ୍ତ କରାଯିବ ପ୍ରକୃତରେ ସତ୍ୟାସତ୍ୟ କ'ଣ ଅଛି ଏବଂ ଏ ଯେଉଁ ତଦନ୍ତ ଭାର ଯିଏ ନେଇଛନ୍ତି ସେ ଯଦି ସତରେ ସଠିକ୍ ତଦନ୍ତ କରିବେ ତ ନିଶ୍ଚିତ ଭାବେ ଏହାର ଯେଉଁ ଚେର ଅଛି କେବଳ ଏଇ 3 ଜଣ ସମ୍ପୃକ୍ତ ଅଛନ୍ତି ଏ ଘଟଣାରେ ନା ଅନ୍ୟମାନେ ଏଥିରେ କିଏ କିଏ ସମ୍ପୃକ୍ତ ଅଛନ୍ତି ତାଙ୍କୁ କେବଳ ଧନେଶ୍ୱର ସାହୁ ଯେ ଆଇଆଇସି ସିଏ ସହଯୋଗ କରୁଥିଲେ ନା ଧନେଶ୍ୱର ସାହୁଙ୍କ ଉପରେ ଯେଉଁମାନେ ବଡ଼ ବାବୁ ଅଛନ୍ତି ସେମାନଙ୍କର ବି ଏଥିରେ ଭାଗ ଥିଲା ଏସବୁ ତଦନ୍ତ ପରିସର ଆସିବା ଦରକାର କିନ୍ତୁ ପ୍ରକାଶ ଖୁବ୍ ଶୀଘ୍ର ଆମେ ଆପଣଙ୍କ ପାଖକୁ ଫେରିବୁ ତେବେ ବର୍ତ୍ତମାନ ସମୟରେ ଏଇଭଳି ଘଟଣା ପାଇଁ କ'ଣ ନିୟମ ରହିଛି ସମ୍ପୃକ୍ତ ଆଇଆଇସିଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ ତାକୁ ନେଇକି ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିଙ୍କ ପ୍ରତିକ୍ରିୟା କ'ଣ ରହିଛି ଆସନ୍ତୁ ନଜର ପକାଇବା ୟା ଉପରେ ବହୁତ କଡ଼ା ନିୟମ କରାଯାଇଛି ଆଇନ ବି ବହୁତ କଡ଼ା ଅଛି ଏନ୍ଡିପିଏସ୍ ଆକ୍ଟ ବହୁତ କଡ଼ା ଅଛି ତାପରେ ଆଉ ବି ଗୋଟେ ଅଛି କି ତା ସାଙ୍ଗରେ ବିନା ଜୁଡିସିଆଲ ଇଏରେ ବି ତାକୁ ରଖି ଜେଲରେ ରଖିହେବ ପ୍ରିଭେନ୍ସନ୍ ଅଫ୍ ଇଲିସିଟ୍ ଟ୍ରାଫିକ୍ ନାର୍କୋଟିକ୍ ଡ୍ରଗ୍ସ ଆଣ୍ଡ୍ ସାର୍କୋଟ୍ରାଫିକ୍ ଆକ୍ଟ କହନ୍ତି ପିଆଇଟି ଏନ୍ଡିଏସ୍ ଆକ୍ଟ 1988 ମାନେ ତାକୁ 2 ସାଲ ପର୍ଯ୍ୟନ୍ତ ଗୋଟେ ସାଲ ଏମିତି ଗୋଟେ କମିଟି ଅଛି ଆଡଭାଇଜରି କମିଟି ଚେୟାରମ୍ୟାନ୍ ଆର୍ 2 ଲୋକ ରହନ୍ତି ସେକ୍ସନ୍ 9 ଭିତରେ ତାଙ୍କୁ ମାନେ 2 ସାଲ ପର୍ଯ୍ୟନ୍ତ ରଖିପାରିବ ବିନା କେସ୍ରେ ବିନା ଇଏରେ
ବର୍ଷେରୁ ଦୁଇ ବର୍ଷ ପର୍ଯ୍ୟନ୍ତ ତାଙ୍କୁ ଜେଲ୍ ଦଣ୍ଡ ହେବା ସହିତ ଯେଉଁ କମିଟି ଅଛି ସେ କମିଟିରେ ଦୁଇଜଣିଆ ମେମ୍ବର ମାନେ ମଧ୍ୟ ତାଙ୍କ ଉପରେ ଆକ୍ସନ ନେଇପାରିବେ। ଏକଥା ସଞ୍ଜୀବ ବାରିକର ପ୍ରତିକ୍ରିୟା ରହୁଛି। ପୁଣି ଥରେ ଫେରିବା ବାଲେଶ୍ୱର। ପ୍ରକାଶ, କଥା ଆସୁଛି ଯେ ଏଠି କେବଳ ଆଇଆଇସିଙ୍କ ସମ୍ପୃକ୍ତି ନାହିଁ, ଏଠି ଅନେକ ଲୋକଙ୍କର ସମ୍ପୃକ୍ତି ଅଛି। ଯଦି ଓଡ଼ିଶା ପୋଲିସ ଏବେ ଗୋଟିଏ ଆଇଆଇସିଙ୍କ ଉପରେ ଦୃଢ଼ତାର ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବ ଏବଂ ସମ୍ପୃକ୍ତ ଧନେଶ୍ୱର ସାହୁ ଯଦି ଉଚିତ ଶିକ୍ଷା ନ ପାଇବେ ଏବଂ ଖାକି ବର୍ଦ୍ଦିରେ ସେ ଯେଉଁ ଦାଗ ଲଗାଇଛନ୍ତି, ନିଜେ ଡିଜିପି ପୋଲିସ ଯେତେବେଳେ ବ୍ରାଉନ ସୁଗାରକୁ ବେଶୀ ପରିମାଣରେ ରେଡ୍ କରିବା ପରେ ରାଜ୍ୟବାସୀଙ୍କ ଆଗରେ ପ୍ରେସ୍ ବିବୃତ୍ତି ମାଧ୍ୟମରେ କୁହାଯାଉଛି ଯେ ଆମେ ଯୁବପିଢ଼ିଙ୍କୁ ଡ୍ରଗ୍ସ ନିଶା ଭଳି ସାଂଘାତିକ ନିଶାରୁ ଦୂରେଇ ରଖିବା ପାଇଁ ଆମର ସ୍ପେଶାଲ ସ୍କ୍ୱାଡ୍ଠୁ ଆରମ୍ଭ କରିକି ଏସ୍ଟିଏଫ୍ ଏବଂ ଜିଲ୍ଲା ପୋଲିସ ପୁରା ରେଡ୍ ମାରିବା କାର୍ଯ୍ୟରେ ଲାଗିଛି। କିନ୍ତୁ ସେଇ ପୋଲିସ ଯେ ଇଏ ରାଜ୍ୟ ଭିତରକୁ ମାଲକୁ ଇନ୍ କରିବା, ଆଉଟ୍ କରିବା ଏବଂ ବିକ୍ରି କରିବାରେ ସାହାଯ୍ୟ ସହଯୋଗ କରୁଥିବ, ଏହା ହେଉଛି ସବୁଠୁ ଚିନ୍ତାଜନକ ବିଷୟ। କିନ୍ତୁ ବର୍ତ୍ତମାନ ସମୟରେ ଗୋଟେ ଦୃଢ଼ତାର କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି, ଯେଉଁ କାର୍ଯ୍ୟାନୁଷ୍ଠାନ ପାଇଁ ଅନ୍ୟ ଯେଉଁ ପୋଲିସ ଅଧିକାରୀମାନେ ଅଛନ୍ତି ସେମାନେ କେବେ ଯଦି କୌଣସି ଅର୍ଥର ଲାଳାୟତ ହୁଅନ୍ତି ତାହେଲେ ସେମାନଙ୍କୁ ଶହେ ଥର ଭାବିବାକୁ ପଡ଼ିବ ଯେ ଓଡ଼ିଶା ପୋଲିସ ତାଙ୍କ ଉପରେ ଦୃଢ଼ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ପ୍ରକାଶ, କେବଳ ଧନେଶ୍ୱର ସାହୁ ଆଇଆଇସି ଜଳେଶ୍ୱରଙ୍କ ପଛରେ ଆଉ କିଏ ଅଛନ୍ତି? ସାନ ଅଧିକାରୀ ହୁଅନ୍ତୁ, ବଡ଼ ଅଧିକାରୀ ହୁଅନ୍ତୁ, ତଳିଆ କର୍ମଚାରୀ ହୁଅନ୍ତୁ, ଡ୍ରଗ୍ସ କାରବାର ପଛରେ କାହାର ଲିଙ୍କ ରହିଛି? ଡିଜିପି ପୋଲିସ କେବଳ ଧନେଶ୍ୱର ସାହୁଙ୍କୁ ଆଳ କରି ଏ ଘଟଣାଟିକୁ ବାଲେଶ୍ୱର ଏସ୍ପିଙ୍କ ସମେତ ଯେଉଁ ବରିଷ୍ଠ ଅଧିକାରୀମାନେ ଖାକି ଦେହରେ ଦାଗ ଲାଗିଛି ସେ ଦାଗକୁ ଲିଭେଇବା ପାଇଁ ଚେଷ୍ଟା କରିବେ କି? ଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ରାଜ୍ୟରେ ଅନେକ ପ୍ରସଙ୍ଗ ଆସିଛି, ସେ ପ୍ରସଙ୍ଗରେ ପୋଲିସ କେବଳ ନିଲମ୍ବିତ ବହିଷ୍କାର କ୍ଷେତ୍ରରେ ତାଠୁ ଆଉ ଆଗକୁ ଯାଇପାରିନି। ତେବେ ପ୍ରଶ୍ନ ଆସୁଛି, ଯେଉଁ ଡିଜିପି ପୋଲିସ ଯୁବପିଢ଼ିଙ୍କଠୁ ନେଇ ଅନେକ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ଡ୍ରଗ୍ସ ଭଳି ସାଂଘାତିକ ନିଶାରୁ ଦୂରେଇ ରଖିବା ପାଇଁ ଚେଷ୍ଟା କରୁଛି, ସେହି ପୋଲିସ ଯେ ମାଲ ଏଣ୍ଟ୍ରି କରୁଛି ଏବଂ ଆଉଟ୍ କରୁଛି, ତା ସହିତ ବିକ୍ରିବଟା କରୁଛି, ଏହା କେତେ ଦୂର ଯଥାର୍ଥତା ରହିଛି ଏବଂ ପୋଲିସର ଖାକି ବର୍ଦି ଉପରେ ଏହା କେଉଁ ପ୍ରକାର ପ୍ରଶ୍ନ ସୃଷ୍ଟି କରୁଛି ତାହା ସବୁଠୁ ବଡ଼ କଥା। ପୁଣି ଥରେ ଫେରିବା ପ୍ରକାଶ, କଥା ଆସୁଛି ଏଠି ଗୋଟିଏ ଦୃଢ଼ତାର କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ଅଛି, କାହିଁକି ନା କେବଳ ଯେ ଏଠି ନିଲମ୍ବନ କଥା ଆସୁନି, ଏଠି ତାଙ୍କୁ ଗିରଫ କରାଯିବା ଦରକାର ଏବଂ ଯିଏ ଯେଉଁ ଭୁଲ କରିଛନ୍ତି ତାର ଆଇନ ଅନୁସାରେ ମଧ୍ୟ ଗିରଫ କରିବାର ବିଧି ରହିଛି। ନିଜେ ୟା ପୂର୍ବରୁ ମଧ୍ୟ ସଞ୍ଜୀବ ବାରିକର ପ୍ରତିକ୍ରିୟା ରଖୁଥିଲେ ସଞ୍ଜୀବ ବାରିକର, କିନ୍ତୁ ବାଲେଶ୍ୱର ବାସିନ୍ଦା କଣ ଚାହୁଁଛନ୍ତି? ଦେଖନ୍ତୁ ସନ୍ତୋଷ, କେବଳ ଏଇ ଯେଉଁ ନିଲମ୍ବନ, କାରଣ ବାଲେଶ୍ୱରବାସୀ ନୁହେଁ ସାରା ରାଜ୍ୟବାସୀ, ପୋଲିସ ଉପରେ ଯେତେବେଳେ ଅଙ୍ଗୁଳି ନିର୍ଦ୍ଦେଶ ହୁଏ, ଯେତେବେଳେ ପୋଲିସ ଅଫିସରମାନେ ଏହାର ତଦନ୍ତ କରନ୍ତି, କେବଳ ନିଲମ୍ବନ କରନ୍ତି ବା ଟ୍ରାନ୍ସଫର କରନ୍ତି, ଏଇଭଳିଆ ଶହେ ଶହେ ସେମାନେ ଅସହିଷ୍ଣୁ ମାନେ ହେଇଗଲେଣି କି କେବଳ ଏ ଯେଉଁ ଜଳେଶ୍ୱରରେ ନୁହେଁ, ଜଳେଶ୍ୱର ସାରା ବାଲେଶ୍ୱର ଅଞ୍ଚଳରେ ଯେଉଁ ଡ୍ରଗ୍ସ କାରବାର ଯୋଗୁଁ ବିଭିନ୍ନ ଲୋକଙ୍କର କାହାର ପୁଅ ଯାଇଛି, କାହାର ସ୍ୱାମୀ ଯାଇଛି, କେଉଁ ସ୍ତ୍ରୀର ମଥାର ସିନ୍ଦୁର ଯାଇଛି, ଏସବୁ ହେଇଛି, ଏତେ ସବୁ ପରେ ମଧ୍ୟ ଅତିଷ୍ଠ ହେଇଛି। ଯଦିଓ ଏଭଳି ଏକ ଘଟଣା ପଦା ନଜରକୁ ଆସିଲା, ତ ଯଦିଓ ଡିଜି ଅଭୟ ଏଭଳି ଆକ୍ସନ ନେଇଛନ୍ତି, କେବଳ ନିଲମ୍ବନ ମାନେ ଯଥେଷ୍ଟ ନୁହେଁ, ତ ଏହାକୁ ନେଇକି ଏଙ୍କ ବିରୁଦ୍ଧରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ ଅଛି ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ ଅଛି, ଯାହା ଆଇନ ସମ୍ମତ ହେବ। ଲୋକମାନେ ମଧ୍ୟ ତାହା କହୁଛନ୍ତି, କାହିଁକି ନା ଦେଖନ୍ତୁ, କେବଳ ନିଲମ୍ବନ କରିଦେଲେ ଏହାର ସମାଧାନ ହେଇଯିବ ନାହିଁ ବା ଡ୍ରଗ୍ସ କାରବାରକୁ ରୋକି ହେବ ନାହିଁ। ଆପଣ ଦେଖନ୍ତୁ, ପୋଲିସର ଭୂମିକା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଆପଣ ଯେଉଁ କଥା କହୁଛନ୍ତି, ଯାହା ଯେତେବେଳେ କୌଣସି ଜାଗାରେ ଅବକାରୀ ବିଭାଗରେ ହେଉ ବା କୌଣସି ବିଭାଗରେ ଚଢ଼ଉ ହେଉ, ତ ପୋଲିସର ସାହାଯ୍ୟ ନେଇଥାଏ। ପୋଲିସ ଯଦି ଚୋରକୁ ଖସାଇ ଦେବା ପାଇଁ ଚେଷ୍ଟା କରିବ ଏବଂ ପୋଲିସ ଜାଣି କି ମାଲ କେତେ ଆସିଛି, ଅର୍ଥାତ୍ ମାଲ ଯିଏ ଏଠି ପଠାଉଛି ତାହା ମଧ୍ୟ ପୋଲିସ ସ୍କାନରରେ ଅଛି, ଯିଏ ପୋଲିସ ଯିଏ ନେବ ସେ ମଧ୍ୟ ପୋଲିସ ସ୍କାନରରେ ଅଛି, କିନ୍ତୁ ପୋଲିସ ନିରୁପାୟ, ଅର୍ଥାତ୍ ପୋଲିସ ଏଥିରେ ମୋଟା ଅଙ୍କର ଅର୍ଥ ଆଦାୟ କରୁଛି। ଆପଣ ଦେଖନ୍ତୁ, ଯେଉଁଭଳି ଭାବେ ସଞ୍ଜୀବ ମାରିକ କହୁଥିଲେ କିଛି ସମୟ ପୂର୍ବରୁ ଯେ NDPS ଆକ୍ଟ ବହୁତ କଠୋର ଆଇନ ରହିଛି, ତ ଏହାକୁ କିଭଳି ଭାବେ କାର୍ଯ୍ୟାନୁଷ୍ଠାନ କରାଯିବ? ଆପଣ ନିଜେ ଦେଖିବା, ପୋଲିସ ଡିଜି ମଧ୍ୟ ନିଜେ ଟ୍ୱିଟ୍ କରିଛନ୍ତି ଯେ ଗ୍ରସ୍ ମିସ୍କଣ୍ଡକ୍ଟ ହିସାବରେ ତାଙ୍କୁ ନିଲମ୍ବନ କରାଯାଇଛି, ତ ଏଠି ଅସୁବିଧା କେଉଁଠି ରହିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର? ତ କେବଳ କ'ଣ ନିଲମ୍ବନ ଏକମାତ୍ର ଭରସା? ତ ଏସ୍ପିଙ୍କର ପ୍ରତିକ୍ରିୟା, ଏସ୍ପି କହୁଛନ୍ତି ତଦନ୍ତ ଭାର ଆଗକୁ ମଧ୍ୟ ଚାଲିଛି, ପରବର୍ତ୍ତୀ ସମୟରେ ଯାହା ହେବ ତାହା ମଧ୍ୟ ତଦନ୍ତ ପରିସର ଭିତରକୁ ଯିଏ ଆସିବ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଧନେଶ୍ୱର ସାହୁ ଆଇଆଇସି। ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଯେତେବେଳେ ଗାଁଠୁ ନେଇ ସହର ପର୍ଯ୍ୟନ୍ତ
ଅପରାଧକୁ ନିୟନ୍ତ୍ରଣ କରିବା ଏବଂ ଅପରାଧୀଙ୍କୁ ସାବାଡ କରିବା କ୍ଷେତ୍ରରେ ପୋଲିସର ଭୂମିକା କଥା ଦେଖିଥିବେ, କିନ୍ତୁ ଆପଣ କେବେ ଦେଖିଛନ୍ତି କି ଯେ ଯିଏ ମାଫିଆ, ଯିଏ ଚୋର, ଯିଏ ଦଲାଲ, ଯିଏ ଠକ, ଯିଏ ଟାଉଟର, ସିଏ କେବେ ପୋଲିସକୁ ଧମକାଉଥିବ, ସିଏ ପୋଲିସର ଗୋଡ଼ ଭାଙ୍ଗିବା କଥା କହୁଥିବ, ସିଏ ପଇସା ଦେଇଥିବା ଟଙ୍କାକୁ ରିଟର୍ଣ୍ଣ ମାଗୁଥିବ, ଏଭଳି ଘଟଣା କେବେ ବୋଧ ହୁଏ ଆପଣ ଦେଖିନଥିବେ। ତେବେ ଏବେ ପୁଣି ଥରେ ଆଉ ଗୋଟିଏ କଲ୍ ରେକର୍ଡିଂ ସ୍କ୍ରିନ୍ରେ ଦେଖନ୍ତୁ ଏବଂ ଶୁଣନ୍ତୁ, ତାପରେ ବୁଝିପାରିବେ ଯେ ପୋଲିସ କେଉଁଭଳି ସାଂଘାତିକ ଭୁଲ କରୁଛି ଏବଂ ଯୁବପିଢ଼ିଙ୍କୁ କିଲୋ କିଲୋ ଓଜନର ବ୍ରାଉନ ସୁଗାରକୁ ରାଜ୍ୟ ଭିତରକୁ ଏଣ୍ଟ୍ରି କରି ଡ୍ରଗ୍ସ କାରବାର କରିବା ପାଇଁ ସେମାନେ ପ୍ରୋତ୍ସାହିତ କରୁଛନ୍ତି ଏବଂ ଯୁବପିଢ଼ିଙ୍କୁ ନଷ୍ଟ କରିବାରେ ଭୂମିକା ଆମେ ଯଦି କହିପାରିବା ଏହି କ୍ଷେତ୍ରରେ, ତାର ପୋଲିସରେ ମଧ୍ୟ ମୁଖ୍ୟ ଭୂମିକା। ତେବେ ଆସନ୍ତୁ ନଜର ପକାଇବା ଅଡିଓ କଲ ଉପରେ। କେବଳ ଦଲାଲଙ୍କ ଗୋଡ଼ ମାଫିଆ ଭାଙ୍ଗିବେନି, ଯଦି ସେ ଧନେଶ୍ୱର ସାହୁ ବି ଆସନ୍ତି ତାଙ୍କୁ ଏକୁଟିଆ ପାଆନ୍ତି ତାହେଲେ ତାଙ୍କ ଗୋଡ଼ ବି ଭଙ୍ଗାଯିବ। ଦର୍ଶକ ବନ୍ଧୁ ଥରେ ଚିନ୍ତା କରନ୍ତୁ, ଥରେ ଚିନ୍ତା କରିବା ପାଇଁ ଆମ ବିବେକ ମଧ୍ୟ ଆମକୁ ବାଧ୍ୟ କରୁଛି ଯେ ଯେଉଁ ପୋଲିସ ଆଇନ ଶୃଙ୍ଖଳାର ସ୍ଥିତିକୁ ସୁଧାରିବା ପାଇଁ ତାକୁ ନିୟୋଜିତ କରାଯାଇଛି ଏବଂ ସରକାରୀ ରାଜକୋଷରୁ ଆମ ଟିକସ ଟଙ୍କାରେ ସେମାନେ ଦରମା ନେଉଛନ୍ତି, ସେମାନେ ମାଫିଆଙ୍କ ଠାରୁ ଏଇ କେଇ ଲକ୍ଷ ଟଙ୍କାର ଲାଳାୟତ ହୋଇ ସେମାନେ ମାଫିଆଙ୍କ ସହିତ ମିଶୁଛନ୍ତି, ଡ୍ରଗ୍ସ ରାଜ୍ୟ ଭିତରକୁ ପଶ୍ଚିମବଙ୍ଗ ବାଟ ଦେଇ ଜଳେଶ୍ୱର ବାଟ ଦେଇ ଆସୁଛି, କିଲୋ କିଲୋ ଓଜନର ଡ୍ରଗ୍ସ ବିକ୍ରି ହେଉଛି ଏବଂ ଅନେକ ମା କୋଳରୁ ପୁଅ ଯାଉଛି ଏବଂ ଅନେକ ସ୍ତ୍ରୀ ପାଖରୁ ସ୍ୱାମୀ ଯାଉଛି। ଏବେ ପୁଣି ଥରେ ଫେରିବା ବାଲେଶ୍ୱର, ବାଲେଶ୍ୱରରୁ ପ୍ରକାଶ ମହାନ୍ତି ଆମ ସହିତ ମଧ୍ୟ ଯୋଡ଼ି ଅଛନ୍ତି। ପ୍ରକାଶ, କଥା ଆସୁଛି ଯେ ମାଫିଆ ପୋଲିସକୁ ଧମକେଇବ, ମାଫିଆ କଥାକଥିତ ଯୋଉ ଓକିଲ ଯିଏ ଦଲାଲଗିରି କରୁଛନ୍ତି ତାଙ୍କୁ ଧମକେଇବ, ଏହା କଣ ଶୋଭା ପାଉଛି? ପୋଲିସର ଏଇ ଗୋଟିଏ ଭୁଲ ସମଗ୍ର ରାଜ୍ୟରେ ଆଜି ଖାକି ବର୍ଦ୍ଦୀ ଉପରେ ପ୍ରଶ୍ନ ଉଠେଇଛି, କିନ୍ତୁ ସେ ଖାକି ବର୍ଦ୍ଦୀକୁ ସୁରକ୍ଷା ଦେବା ପାଇଁ ଯାଇ ଯେ ପୋଲିସ ଡିଜି କେବଳ ନିଲମ୍ବନରେ ଅଟକିଯିବେ ତାହା କେତେ ଦୂର ଯଥାର୍ଥତା ରହିଛି? ଦେଖନ୍ତୁ ସନ୍ତୋଷ, କେବଳ ଏ ଯେଉଁ ଆଜି ପୋଲିସ ସେବା ଖାକିରେ ଯେଉଁ କଳଙ୍କ କଥା ବାଲେଶ୍ୱର ଜଳେଶ୍ୱରରୁ ଆସିଛି ତାହା ନୁହେଁ, ରାଜ୍ୟର ବିଭିନ୍ନ ସମୟରେ ପୋଲିସର ଉପରେ ଯେଉଁ ଖାକି ଉପରେ କଳଙ୍କ ଲାଗିଛି ଏବଂ ତାକୁ ମଧ୍ୟ ରାଜ୍ୟର ସରକାର ଯେଉଁ ଅଛନ୍ତି ଏବଂ ପୋଲିସ ବିଭାଗ ତାକୁ ସବୁ ଧୋଇଦେଇଛି। ଏ ନେଇକି ସବୁଠୁ ଗୋଟେ ବଡ଼ ପ୍ରଶ୍ନ ବାଲେଶ୍ୱରବାସୀଙ୍କର ସୃଷ୍ଟି ହେଇଛି ଯେ କି ଧନେଶ୍ୱର ସାହୁ ଡ୍ରଗ୍ସ ଭଳି କାରବାରକୁ ପ୍ରୋତ୍ସାହିତ କରୁଛନ୍ତି, ବାଲେଶ୍ୱର ଜିଲ୍ଲା ନୁହେଁ ସାରା ରାଜ୍ୟର ପିଲା ଯୁବପିଢ଼ିମାନଙ୍କୁ ନଷ୍ଟ କରୁଛନ୍ତି ଏବଂ ବହୁ ଘର ସଂସାର ଉଜାଡ଼ୁଛନ୍ତି। ଏ ଏକ ବହୁ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ବାଲେଶ୍ୱରବାସୀମାନେ ମଧ୍ୟ କରୁଛନ୍ତି ଏବଂ ସ୍ପଷ୍ଟ ଭାବେ କାଲି ଯେତେବେଳେ ଆଡିସନାଲ ଏସ୍ପି କହିଲେ କି ଏ ଯେଉଁ ଘଟଣାରେ ଏ ଯେଉଁ ଭଏସ୍ଟି ଏଇଟା ଧନେଶ୍ୱର ସାହୁଙ୍କର ବୋଲି ଜଣାପଡ଼ୁଛି, ସ୍ପଷ୍ଟ ଭାବେ ମାନିଲେ ତ ଧନେଶ୍ୱର ସାହୁ ସାରା ରାଜ୍ୟରେ ଯୁବପିଢ଼ିଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ଯୁବକ ଯୁବତୀମାନଙ୍କର ଜୀବନ ସହିତ ଯେତେ ଖେଳ ଖେଳିଛନ୍ତି, ଅର୍ଥାତ୍ ଯେଉଁମାନେ ଡ୍ରଗ୍ସ ସେବନ କରନ୍ତି ସେମାନେ ବୁଝିପାରନ୍ତି ନାହିଁ, ସେମାନଙ୍କର ବୁଦ୍ଧି ବିଚାର ରୁହେ ନାହିଁ, ସେମାନେ ବିଭିନ୍ନ ଅପରାଧୀମୂଳକ କାର୍ଯ୍ୟ ସବୁ କରିଥାନ୍ତି, ଏଥିରେ ସହଯୋଗ କରିଛନ୍ତି ଧନେଶ୍ୱର ସାହୁ। ଏ କଥାକୁ ରାଜ୍ୟ ପୋଲିସର ଡିଜି ଅଛନ୍ତି ସେ ଗୁରୁତ୍ୱର ସହ ବୁଝିବା ଦରକାର, ରାଜ୍ୟ ସରକାର ଏକ ଗୁରୁତ୍ୱର ସହ ବୁଝିବା ଦରକାର। କେବଳ ନିଲମ୍ବନ ସାରିଦେଇ ଲୋକଙ୍କ ମନରୁ ଏକ ପ୍ରସଙ୍ଗକୁ ହଟେଇବା ପାଇଁ ଚେଷ୍ଟା କରାଯାଉଛି ବୋଲି ବାଲେଶ୍ୱରବାସୀ ମଧ୍ୟ ବହୁ ଜାଗାରେ ଅଭିଯୋଗ କଲେଣି। ପ୍ରଶ୍ନ ଉଠୁଛି, ଯେଉଁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ, କେବଳ ହେବନି, କେବଳ ଧନେଶ୍ୱର ସାହୁଙ୍କୁ ଗିରଫ କରାଯାଉ ଏବଂ ପରବର୍ତ୍ତୀ ସମୟରେ ସେ ଦଲାଲ ହୁଅନ୍ତୁ ବା ଆଉ ଯେଉଁ ମାଫିଆ ଅଛନ୍ତି ସିଏ ହୁଅନ୍ତୁ ବା କେବଳ ଧନେଶ୍ୱର ସାହୁ ବି ଏକଲା ଏତିକି ସାହସ କରିବେ ନାହିଁ, କାରଣ ଲକ୍ଷ ଲକ୍ଷ ଟଙ୍କା ଯେତେବେଳେ ଲାଞ୍ଚ ନେଉଛନ୍ତି ଯେ କାରବାରରେ ସମ୍ପୃକ୍ତ ଅଛନ୍ତି କେବଳ ସେ ଏକା ଏ ଟଙ୍କାରେ ହେଉନଥିବେ, ଏ ନେଇକି ମଧ୍ୟ ବାଲେଶ୍ୱର ଆସି ପ୍ରଶ୍ନ କରୁଛନ୍ତି। ଯେଉଁମାନେ ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ କେବଳ ଧନେଶ୍ୱର ସାହୁ ନୁହେଁ, ଥାନା ଆଇଆଇସିଙ୍କ ଆରମ୍ଭ କରି ବଡ଼ ବଡ଼ ଅଫିସର ମାନେ ମଧ୍ୟ ଅଛନ୍ତି, ଯେଉଁ ଅଡିଓଟି ମଧ୍ୟ ଗୋଟେ ଭାଇରାଲ ହେଉଛି, ଏ ପଇସା ଉପର ଅଫିସରକୁ ଯିବ, ତମେ ଶୀଘ୍ର ଦିଅ, ସେ କହୁଛି ମୁଁ 8 ଦିନ ମୋତେ ସମୟ ଦିଆଯାଉ, ମୁଁ ବେପାର କରିକି ଦେଇଦେବି, ଅର୍ଥାତ୍ ଏଠି ପୁରା ସ୍ପଷ୍ଟ ଭାବେ ସେଠୁ ଜଣାପଡ଼ୁଛି ଯେ କି ଏ ଘଟଣାରେ ଅନ୍ୟମାନେ ମଧ୍ୟ ବହୁ ଜାଗାରେ ସମ୍ପୃକ୍ତ ଅଛନ୍ତି।
ପାଖକୁ ଫେରିବି। ତେବେ ଦର୍ଶକ ବନ୍ଧୁ, ଆମେ ଏଠି କହି ରଖିବାକୁ ଚାହୁଁଛୁ, ଏ ଅଡିଓ କଲ୍ ରେକର୍ଡରୁ ପୁରା ସ୍ପଷ୍ଟ ହୋଇଯାଉଛି ଯେ ପ୍ରକୃତରେ ଯଦି ଏ କୌଣସି ତ୍ରୁଟି ବିଚ୍ୟୁତି ଥିଲା ତାହେଲେ ପୋଲିସ ଲୋକଲୋଚନକୁ ଆଣିବା କଥା, ଆଇନ ପରିସରଭୁକ୍ତ କରିବା କଥା ଏବଂ ଯେଉଁମାନେ ଦୋଷୀ ଅଛନ୍ତି ସେମାନଙ୍କୁ ଦଣ୍ଡ ମଧ୍ୟ ଦେବା କଥା। କିନ୍ତୁ ଏହା ବଦଳରେ ମୋତେ ଟଙ୍କା ଜଲ୍ଦି ଦିଅ, ଖୁବ୍ ଶୀଘ୍ର ମୁଁ ନେଇକି ଟଙ୍କା ମୋ ସିନିୟର ଲୋକମାନଙ୍କୁ ଦେବି, ସେ କହୁଛି ମୁଁ ଟଙ୍କା ବେପାର କରିକି ସୁଝିବି, ଏହା କେତେ ଦୂର ଯୁକ୍ତିଯୁକ୍ତ? ତେବେ ଏବେ ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ରାଜ୍ୟବାସୀ ପୋଲିସ ଉପରକୁ ଉଠାଉଛନ୍ତି ପ୍ରଶ୍ନ ଯେ କେବଳ ଧନେଶ୍ୱର ସାହୁଙ୍କର ଘଟଣା କାହିଁକି ନିଲମ୍ବିତରେ ରହିଯିବ, କାହିଁକି ତାଙ୍କୁ ଗିରଫ କରାଯିବନି? ଧନେଶ୍ୱର ସାହୁ ଏକା ଅଛନ୍ତି ଏ ଡ୍ରଗ୍ସ ଡିଲିଂ ପଛରେ ନା ଆଉ କିଏ ସିନିୟର ଜୁନିୟର ବାବୁମାନେ ଅଛନ୍ତି? କେବଳ ଖାକି ଏଇ କିଛି ଦିନ ଧରି ବେପାର କରୁଥିଲା ନା ପୂର୍ବରୁ ଯେତେ ଆଇଆଇସି ଆସନ୍ତି ସମସ୍ତଙ୍କର ଲିଙ୍କ ଥାଏ? ଅପରାଧୀ କେଉଁଭଳି ହିସାବରେ ଯେଉଁ ବାବୁମାନେ ଅଛନ୍ତି, ଯେଉଁ ପୋଲିସ ବାବୁମାନେ ଅଛନ୍ତି ସେମାନଙ୍କ କ୍ଷେତ୍ରରେ କାହିଁକି ବର୍ତ୍ତମାନ ସମୟରେ ତାଙ୍କୁ ମଧ୍ୟ ଲିଙ୍କ କରାଯାଉଛି ଏବଂ ତାଙ୍କ ଦ୍ୱାରା ତାଙ୍କର କାରବାର ଚଳାଯାଉଛି ଏବଂ ସେମାନେ ଯେଉଁ ଅରାଜକତା ସୃଷ୍ଟି କରୁଛନ୍ତି, ଯେଉଁ ସାମ୍ରାଜ୍ୟ ସୃଷ୍ଟି କରୁଛନ୍ତି ତାକୁ ସୁରକ୍ଷା ଦେଉଛି, ତାକୁ ପ୍ରୋତ୍ସାହିତ କରୁଛି ଏ ପୋଲିସ? ଇଏ ଧନେଶ୍ୱର ସାହୁ ଆଜି ରାଜ୍ୟରେ ଗୋଟିଏ ଉଦାହରଣ ସୃଷ୍ଟି କଲେ ଯେ ଖାକି ବର୍ଦ୍ଧି ନିଜେ ପ୍ରୋତ୍ସାହନ କରୁଛି ଡ୍ରଗ୍ସ ବେପାର ପାଇଁ, ଯେତେବେଳେ ପୋଲିସ ଡିଜି ବେଶୀ ପରିମାଣରେ ବିପୁଳ ପରିମାଣରେ ଡ୍ରଗ୍ସ ଜବତ କରି ରାଜ୍ୟରେ ସର୍ବାଧିକ ଡ୍ରଗ୍ସ ରେକର୍ଡର ମାତ୍ରା ଦେଖାଉଛନ୍ତି, ସେତେବେଳେ ନିଜେ ତାଙ୍କ ବିଭାଗର ଜଣେ ବରିଷ୍ଠ ଅଧିକାରୀ ଯେ ଆଇଆଇସି ଥାନାର ଭାରପ୍ରାପ୍ତ ଅଧିକାରୀ ସେ ନିଜେ ନିଶା ବେପାର ପଛରେ ଲିଗ୍ ରହୁଛନ୍ତି। ତେବେ ବଡ଼ ପ୍ରଶ୍ନ, ଧନେଶ୍ୱର ସାହୁଙ୍କୁ କାହିଁକି ଗିରଫ କରାଯିବନି, କାହିଁକି ଓଡ଼ିଶା ପୋଲିସ କେବଳ ନିଲମ୍ବିତରେ ସୀମିତ ରହିବ ଏବଂ ଧନେଶ୍ୱର ସାହୁଙ୍କ ସହିତ ଆଉ କିଏ କିଏ ଅଛନ୍ତି ଏବଂ ଏ ଦଲାଲ ମାନେ ମାନେ ଥାର୍ଡ ପର୍ସନ ମାନେ କିଏ, ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି ଏବଂ ଯେଉଁ ମାଫିଆ ମାନେ ଦୀର୍ଘ ଦିନ ଧରିକି ସାମ୍ରାଜ୍ୟ ବିସ୍ତାର କରୁଛନ୍ତି ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ତେବେ ଆଜିର ଆଲୋଚନା ଏଇଠି ରଖୁଛୁ, ଅଧିକ ଖବର ପାଇଁ ଯୋଡ଼ି ରୁହନ୍ତୁ ଦ ଅର୍ଗସ ନ୍ୟୁଜ। ନମସ୍କାର।